ଗାଁର ମୁଖ୍ୟ ସମସ୍ୟା ତ ରହୁଛି ଆମର ପାଣିଟା, ଏକରେ ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଏଠି ଆମେ ଏତେ ବର୍ଷ ଏଠି ବାସିନ୍ଦା ହେଇକି ରହିଗଲୁଣୁ, କିନ୍ତୁ ଆମର ଏଠି ଗୋଟେ ପଟା ଏସବୁ ଜିନିଷ ଉପରକୁ ଆମକୁ କିଛି ଦେଉନାହାନ୍ତି। ଆମେ ଯେତେ ଥର ଇଏ କରୁଛୁ, RI ଅଫିସ୍କି ଯାଉଛୁ, BDO ବ୍ଲକ୍କୁ ଯାଉଛୁ, ତହସିଲଦାରକୁ ଯାଇଛୁ, କିନ୍ତୁ ସବୁ ହଁ ହାଁ କରୁଛନ୍ତି, କିନ୍ତୁ ଆମ ପିଲାମାନେ ବି ମୂର୍ଖ ହେଇକି ରହୁଛନ୍ତି। ଆଜିକାଲି ତ ଯେଉଁଠିକି ପିଲା ଆମର ପଢ଼େଇବାକୁ ଛାଡ଼ୁଛୁ ହଷ୍ଟେଲ ମାନଙ୍କରେ, ସେ ଆଗ ଆମକୁ ମାଗୁଛନ୍ତି ଡକ୍ୟୁମେଣ୍ଟସ୍, ତମର ଜାତି ସାର୍ଟିଫିକେଟ୍ ଦିଅ। ପଟା ନାହିଁ ଯେହେତୁ ଆମେ ଜାତି ସାର୍ଟିଫିକେଟ୍ ବି କରିପାରୁନୁ। ପିଲା ଆମର ସେମିତି ଏଇ ଗାଁରେ ଗାଁରେ ବୁଲୁଛନ୍ତି। ତାହେଲେ ଯେଉଁ ସରକାରୀ ସହାୟତା ରହିଲା, ଯେଉଁ କୋଟା ରହିଲା, ସେଗୁଡ଼ା କି ତାହେଲେ ସବୁଠୁ ବଞ୍ଚିତ ରହିଲେ କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ପରିବାର ପୋଷଣ ହେଉଛି? ଦିନ ମୂଲିଆ ଯେଉଁ କାମକୁ ଯାଉଛୁ, ଲେବର କାମ, ବାଲି ମସଲା ଫେଣ୍ଟିବାକୁ, ତ କିଏ କୁଆଡ଼େ ଯାଉଛନ୍ତି ଚାଷବାସ? ଏଇ ଦିନଟା ଭାଗ ବିଲବାଡ଼ି ତ ନାହିଁ ଏଠି ଆମର, ଆଉ ଭାଗ ବଖରା କରିକି ଚାଷ କରୁଛୁ, ସେଇଥିରେ 2-3 ମାସ ଖଟିଲେ ସେଥିରେ 2-4 ମାସର ଧାନଟାକୁ ଅମଳ ଇଏ କଲେ ଖାଇବା ଇଏଟା, ତାପରେ ଖରାଦିନ ଶୀତଦିନେ ଏଗୁଡ଼ା ବାଲି ମସଲା କାମ କରିବା ପାଇଁ ଯାଉଛନ୍ତି। ଆଚ୍ଛା ଭାଇ, ମୁଁ ଦେଖୁଥିଲି ଆମେ ବି ବହୁତ ଜାଗାରେ ବୁଲୁଥିଲୁ, ଶୌଚାଳୟ ନାହିଁ ଘରେ ଘରେ, ଟଏଲେଟ୍ ନାହିଁ, ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, କେମିତି କ'ଣ ହେଉଛି କରୁଛନ୍ତି? ସବୁ ପଡ଼ିଆ ମାନଙ୍କୁ ଯାଉଛନ୍ତି ଆଉ। ବର୍ଷା ଦିନ ସାପ ଜୀବଜନ୍ତୁର ଭୟ ରହୁଥିବ, ସେ ଯାଉଛନ୍ତି। ଟଏଲେଟ୍ ତ ଦେଇଛନ୍ତି ସବୁ ପ୍ରତ୍ୟେକ କିଛି ଘର ମାନଙ୍କରେ ଦେଇଛନ୍ତି, ସେଇଟା ଦେଇଛନ୍ତି ଯେ ସିଏ ମାସେ ବୋଧେ ୟୁଜ୍ କରୁଛନ୍ତି, ସିଏ ଯେଉଁ ଗାଡ଼ି ଇଏ ଗୁଡ଼ାକ କରୁଥିଲେ ଗାଡ଼ା ଗୁଡ଼ା ସବୁ ଓଭର୍ ପ୍ଲଗ୍ ହେଇକି ପୁରା ଫୁଲ୍ ହେଇଛି। ତାପରେ ଏ ଲୋକ ଗୁଡ଼ା ବି ଦେଖିକି ଯେ ଇଏ ହେଲେ, ସିଏ ଆଉ ସେ ଗୁଡ଼ାର ଆଉ ବ୍ୟବହାର କରୁନାହାନ୍ତି, କେବଳ ମାସେ କି 15 ଦିନ ବ୍ୟବହାର କରିଛନ୍ତି। ନାଇଁ ବ୍ୟବହାର କାହିଁକି, ମାନେ ବ୍ୟବହାର କାହିଁକି କରାଗଲାନି? ଟାଙ୍କି ଗୁଡ଼ା ଛୋଟ ଛୋଟ କରୁଛନ୍ତି, ଲୋଡ଼ ହେଇଗଲା, ସିଏ ତ ତାଙ୍କର ସବୁ ଇଏ ବାଲା ଆସିକି କାମ କଲେ ନା, ଏତିକି ଏତିକି ଟାଙ୍କି କରୁଛନ୍ତି। ଆଚ୍ଛା, ସିଏ ଯଦି 15 ଦିନ ଖଣ୍ଡେ ସେଠି ସମସ୍ତେ ତାଙ୍କ ଫ୍ୟାମିଲି ଯାକ ବସି ଯାଉଛନ୍ତି, ସେ ଟାଙ୍କି ଫୁଲ୍ ହେଇଗଲା। ଫୁଲ୍ ହେଇଗଲା ମାନେ ସେ ପେନ୍ ଉପରକୁ ପୁରା ପଳେଇ ଆସୁଛି। ତାପରେ ଏହାକୁ ଦେଖିଲେ ଇଏ କ'ଣ ହେଲା ବୋଲି ଇଏ ପୁରା ଜାଣିନାହାନ୍ତି ନା ଆଦିବାସୀ ଲୋକ, ଇଏ ସିଏ ଆଉ ଇଏ ଲାଗୁଛି, ତେଣୁ ବାହାରକୁ ପଳାଉଛନ୍ତି ଆଉ। ଟଏଲେଟ୍ ପ୍ରତ୍ୟେକ ଘରେ ଅଛି, ଟଏଲେଟ୍ ପାଇଛନ୍ତି, କିନ୍ତୁ ଇଏ ନୁହଁ କାମକୁ।